ଆଜି ଆମେ ବୋଇତାଳୁ ତରକାରୀ କରିବୁ। ଆପଣ ନିଶ୍ଚୟ ଦେଖିପାରୁଥିବେ ବୋଇତାଳୁ ଚୋପା କରୁଛନ୍ତି। ଏଟା କୁଲାରେ ରଖାହେଇଛି ଆଉ ଅଧା ରଖାହେଇଛି। ଏଟା କାଲି ରୋଷେଇ କରାହେବ। ଯେତିକି ଆପଣ ଦେଖିପାରୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଆଉ ସେୟାର କରନ୍ତୁ। ଏଟା ଚୋପା ଛଡ଼େଇକି ରୋଷେଇ କରାହେବ। ଏଠି ଆମେ ସମସ୍ତେ ଅଛୁ, 2 ଝିଅ ଆଉ ଗୋଟେ ପୁଅ। ସେମାନେ ବି ଭିଡ଼ିଓ କଲାବେଳେ ବହୁତ ଖୁସି ହେଉଛନ୍ତି। ଦେଖିପାରୁଛନ୍ତି ଏବେ କଟା ଚାଲିଛି। କଟା ହେଇସାରିଲା ପରେ ଆମେ ରୋଷେଇ କରିବୁ। ଏ ବୋଇତାଳୁଟି ହାଟରୁ ଅଣା ହେଇନି, ଏଇଟା ଜଣଙ୍କୁ ମାଗି ଆଣିଛୁ। ଏଇଟା ଦେଖିପାରୁଛନ୍ତି ମୋର ପୁଅ କେତେ ଖୁସିରେ ଅଧା କଟା ବୋଇତାଳୁଟି ରଖିଛି। ବର୍ତ୍ତମାନ ଚୁଲିରେ କଡ଼ା ବସାଇ ତେଲ ଢାଳିଲୁ। ଅଳ୍ପ ସମୟ ପରେ ତେଲ ଗରମ ହେଲା, ତାପରେ ଲୁଣ କିଛି ଦେଲୁ, ତାପରେ ରସୁଣ ଦେଲୁ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖା, ଛୋଟ ଛୋଟ ଚିଙ୍ଗୁଡ଼ି। ଏଇଟା କେଉଁ ପ୍ରକାର ଚିଙ୍ଗୁଡ଼ି କହନ୍ତି ଆମେ ଜାଣିନୁ, କିନ୍ତୁ ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି। ଆପଣ ବିଶ୍ୱାସ କରିବେନି, ଏଇ ଚିଙ୍ଗୁଡ଼ି ଏତେ ଛୋଟ, ମାନେ ଜବରା ଭଳିଆ ଦେଖାଯାଏ। ବର୍ତ୍ତମାନ ସେ କଟା ହେଇଥିବା ବୋଇତାଳୁଟି ଦେଲୁ ଆଉ ଘାଣ୍ଟି ମିକ୍ସ କରିଦେଲୁ। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଲୁ। ଏମିତି ଆମ ଦେଶୀ ରୋଷେଇରେ ଏମିତି ରୋଷେଇ ହେଇଥାଏ। ଆପଣ ଯଦି କେହି ଏ ଭିଡ଼ିଓକୁ ଦେଖନ୍ତି, ତାହେଲେ ଥରେ ଏମିତି ରୋଷେଇ କରି ଦେଖନ୍ତୁ। ତାପରେ ଏଇଟା ଢାଙ୍କୁଟା ଢାଙ୍କିଦେବା, ଯେମିତି ଭଲ ଭାବରେ ସିଝିବ। ଆପଣ ଦେଖିପାରୁଥିବେ ଏଇଟା ପୁରା ସିଝି ହେଇ ଆସିଲାଣି, ଏକଦମ ପୁରା ସିଝି ହେଇ ଆସିଲାଣି। ତାପରେ ଏଇଟା ଦେଖିବା କେଉଁଭଳିଆ ହେଇଛି। ତାପରେ କିଛି ମସଲା ଏଥିରେ ଦେବା। ଏଇଟା ହେଉଛି ହଳଦୀ, ହଳଦୀ ଆମେ ଦେଲୁ। ଆପଣ ମଧ୍ୟ ଏମିତି ହଳଦୀ ଦେବେ ଯଦି ଏଇ ଆମ ତାରିକାରେ ରୋଷେଇ କରନ୍ତି। ତାପରେ ଆମେ ଜିରା ଗୁଣ୍ଡ ଦେବୁ। ଆପଣ ଦେଖିପାରୁଛନ୍ତି ଜିରା ଗୁଣ୍ଡ ଦିଆଯାଇଛି। ତାପରେ ଏଇଟା ହେଉଛି ଧନିଆ ଗୁଣ୍ଡ। ସବୁ ମସଲା ଦେଇ ସାରିଲା ପରେ ଏଇଟା ଘାଣ୍ଟି ମିକ୍ସ କରିଦେବା, ଯେମିତି ତରକାରୀରେ ବଢ଼ିଆ ଭାବରେ ମିକ୍ସ ହେବ। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆଉ ଅଳ୍ପ କିଛି ପାଣି ଦେବା, ଯେମିତି ସମସ୍ତେ ବାଣ୍ଟିଲା ବେଳକୁ ମିଳିବ। ଆପଣ ଦେଖିପାରୁଛି ପୁରା କେତେ ବଢ଼ିଆ ଦିଆଯାଉଛି। ଆଉ କିଛି ସମୟ ଢାଙ୍କୁଣୀ ଢାଙ୍କିଦେବା, ଏମିତି ଭଲ ଭାବରେ ସବୁ ପ୍ରକାର ଜିନିଷ ମିକ୍ସ ହେଇ ବଡ଼କିବ। ଦେଖିପାରୁଛନ୍ତି ତରକାରୀଟା ପୁରା ଅଲରେଡ଼ି ହେଇ ଆସିଲାଣି, ହେଇଗଲାଣି। ବର୍ତ୍ତମାନ ଆମେ ପଖାଳ ସହିତ ଏଇ ତରକାରୀ ଖାଇବୁ। ଏଠି ଆମେ ସମସ୍ତେ ପରିବାର ବସିଛୁ। ବାପା ସେପଟେ ଅଛନ୍ତି, ଘର ଭିତରେ ଖାଉଛନ୍ତି, ଆଉ ଆମେ ଏଇଠି 2 ଝିଅ ଗୋଟେ ପୁଅ ଆଉ ଆମେ 2 ସ୍ୱାମୀ ସ୍ତ୍ରୀ ବସିକି ଏଠି ଖାଉଛୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦେବା ପାଇଁ ଭୁଲନ୍ତୁ ନାହିଁ। ଆପଣ ଦେଖିପାରୁଛନ୍ତି ପୁଅଟା ବହୁତ ଶୀଘ୍ର ଖାଇ ସାରିକି ଉଠିଲାଣି। ତାପରେ ବଡ଼ ଝିଅ ଇଏ ବି ଖାଇସାରିଲାଣି। ତାପରେ ଆମର ସାନ ଝିଅ ସେ କହୁଛି, ସେ ଓଡ଼ିଆରେ ବି ସେ ଓଡ଼ିଆ ଭଲ ଭାବରେ କହିପାରନ୍ତିନି। ସେଥିପାଇଁ ସେ ଆମେ ଭିଡ଼ିଓ କଲାବେଳେ ଯେମିତି କହୁ, ସେ ସେଇଟା କିଛି କିଛି କୁହେ। ଆଉ ସେ କ'ଣ ସବୁ କହେ, ଆପଣ ସେମିତି କିଛି ଜାଣିପାରିବେନି ଯେ ସେ କ'ଣ ସବୁ କହୁଛି ବୋଲି। ଆପଣ ଦେଖିପାରୁଛନ୍ତି କେମିତି ସେ ଖାଇସାରିକି ଉଠିଲାଣି। ତାପରେ ଆମେ 2 ଜଣ ବାକି ରହିଛୁ। ସେପଟେ ଭାତ ଖାଇସାରିକି ବଡ଼ ଝିଅ ପାଠ ପଢ଼ୁଛି। ସେ କେଉଁ ଜିନିଷଟା ସେ ବୁଝିପାରୁନି, ସେଥିପାଇଁ ମୋ ପାଖକୁ ଆସିକି ସେ ପଚାରୁଛନ୍ତି ସେ କେତେ ପର୍ଯ୍ୟନ୍ତ ସେ ପଢ଼ିବ। ଏମିତି ଆମେ ପଖାଳ ସହିତ ଲାଉ ତରକାରୀ ଖାଇଲୁ।